ସାଇକେଲ ବୁଲିରେ କ'ଣ ଗୁଡ଼ାଏ ଫାଇଦା, ଏକ ତ ମୋର ନିଜର ଫିଟନେସ୍, ଦୁଇ ଲୋକଙ୍କ ପାଖକୁ ଡାଇରେକ୍ଟ ପହଞ୍ଚିଯିବ, କିଛି ଭାୟା ମିଡ଼ିଆ ଦରକାର ନାହିଁ। 10,000-20,000 ଗାଡ଼ି ଯାଉଥିବ ଆଗରେ, ସେ ଯୁଗ ଯେମିତି ଚେଞ୍ଜ ହଉ। ଏଜୁକେଟେଡ଼ ଲୋକ ଆସନ୍ତୁ, ମୋର ଭୋଟରମାନଙ୍କୁ ରିକ୍ୱେଷ୍ଟ, ତମେ ଯେବେ ଏଜୁକେଟେଡ଼ ଲୋକଙ୍କୁ ଭୋଟ ଦେବା ଆରମ୍ଭ କରିବ, ସେବେଠୁ ଏଜୁକେଟେଡ଼ ଲୋକଙ୍କ ଡର ଛାଡ଼ିଯିବ ଯେ ନାହିଁ ମୁଁ ପଲିଟିକ୍ସ କି ଆସିବି। ସେ ଡରିକିରି ଆସୁନାହାନ୍ତି, କାହିଁକି ଠିକ ଲୋକ ଭୋଟ ଦେଉନାହାନ୍ତି। ଆମ ଏଜୁକେଟେଡ଼ ଲୋକ ଘରେ ବସ ପଡ଼ୁଛନ୍ତି। ମୁଁ ହିସାବ କରିକି କହୁଥିଲି ଗୋଟେ ମିଡ଼ିଆରେ, ଆମ ବଜେଟ 2,30,000 କୋଟି, ଆମର ଭୋଟର ଆରାଉଣ୍ଡ 2.5 କୋଟି ଖଣ୍ଡେ, ଡିଭାଇଡ଼ କଲେ ବର୍ଷକୁ 100,000 ଟଙ୍କା ପଡ଼ୁଛି ଗୋଟେ ଭୋଟ। 5 ବର୍ଷକୁ ଗୋଟେ ଭୋଟର ଦାମ 5 ଲକ୍ଷ। ଯେଉଁମାନେ ଭୋଟ ଦେଉନାହାନ୍ତି, ଭାବ 10 ଥର ଭାବ ଯେ 5 ଲକ୍ଷ ଟଙ୍କାଟା ୱେଷ୍ଟ କରୁଛ ତୁମେ। ଆଉ ଯେଉଁମାନେ ଖରାପରେ ଭୋଟଟା ଦେଉଛନ୍ତି, ଟଙ୍କା 2,000-3,500 ବି ଲୋକ ଗୋଟେ ନି ବୋଟଲରେ ଭୋଟ ଦେଇ ଦେଉଛନ୍ତି।